ଲକା ଜାଲ ଭାଇ ଏଇଟା ଆଇସିରେ ଅଛନ୍ ଟ୍ରିଟମେଣ୍ଟ ହେଉଛୁ ଆଉ ସେ କେନ୍ତା କରି ଭଲ ହେଇଛି ବୋଲି ଆମେ ଭଗବାନ ଦିଏ ନିବେଦନ କରୁଛୁ ସବୁ ତାଙ୍କର ଯେତେ ଫ୍ୟାନ୍ ଅଛନ୍ ତାଙ୍କର ସବୁ ଆଶୀର୍ବାଦ ଅଛି ତାଙ୍କର ଉପରେ ସେ ଜଲ୍ଦି ଏଟା କରିଦେଇଛି ମୋର ପିଆରା ଭାଇମାନେ ସମସ୍ତଙ୍କୁ ମୋର ନମସ୍କାର ଆଉ ଏଇ ଭିଡ଼ିଓ ବନାବାର ମାନେ ହେଉଛେ ପ୍ରକାଶ ଜାଲ ଭାଇ ଆମର ଯେନ୍ ସିଙ୍ଗର ପଶ୍ଚିମ ଓଡ଼ିଶାର ଗୋଟେ ନାମୀ ଦାମୀ ସିଙ୍ଗର ଆନ୍ ତାଙ୍କର କଣ୍ଡିସନ ଟିକେ ଠିକ୍ ନାଇଁନ ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ ରାୟପୁର ହସ୍ପିଟାଲରେ ଆଉ ବହୁତ ସିରିୟସ୍ ଅଛନ୍ ଆଉ ମୁଇଁ ଭିଡ଼ିଓ ବନାବାର ମାନେ ଏଇଟା ଯେନ୍ ଯେନ୍ ମାନେ ଆମେ ହେଲ୍ପ କରବାର୍ ଲାଗି ତାକୁ ଚାହୁଁଛୁ ସେମାନେ ଆମର ଗ୍ରୁପରେ ଯାହା ଯାହାକେ ରଖା ହେଇଛେ ସେମାନେ ମାନେ ଯାହା ଯାହାକେ ରଖା ହେଇଛେ ସେମାନେ ମାନେ ଯେତ୍କି ବି ଯାହା ବି ହେବା ନିଜର ଶକ୍ତି ଅନୁସାରେ ହେଲ୍ପ କରୁନ୍ ଆଉ ସେ ମନି ସ୍ଲିପ୍ଟା ଯେନ୍ଟାକି ସ୍କ୍ରିନ୍ସଟ୍ଟା ଆପଣମାନେ ସେଇ ଗ୍ରୁପ୍ରେ ଦେଇଦେଉନ୍ ଯେ ଆପଣମାନେ କେତେ କେତେ ପଇସା ଦେଲେ ଯେ ଜଣା ପଡ଼୍ବା ତାର ଗୋଟେ ହିସାବଟେ ରହିବା ଆର୍ ମୋର ରିକ୍ୱେଷ୍ଟଟା ଯେ ଆପଣମାନେ ସମସ୍ତେ ମୋର ପ୍ରକାଶ ଜାଲ ଭାଇକେ ସମସ୍ତେ ହେଲ୍ପ କରୁନ୍ ମୋର ରିକ୍ୱେଷ୍ଟ ନମସ୍କାର।